ଯାଜପୁର ଯୋଗାଣ ବିଭାଗରେ ମହାଲୁଟ, ଚାଷୀଙ୍କ ଅଖା ଟଙ୍କା ବି ଖାଇଗଲେ। ଧାନ କିଣିବା ପରେ ଫେରସ୍ତ ହେଉନି ଚାଷୀଙ୍କ ଅଖା, ଅଖା ବାବଦରେ ଚାଷୀଙ୍କୁ ଟଙ୍କା ମଧ୍ୟ ଦିଆଯାଉନି। ଏଭଳି କରି ଗତ 7 ବର୍ଷରେ ଯାଜପୁର ଯୋଗାଣ ବିଭାଗରେ 13 କୋଟି ଟଙ୍କା ହଡପ ଅଭିଯୋଗ ହୋଇଛି। ନିୟମ ଅନୁସାରେ ପ୍ୟାକ୍ସ ଗୁଡ଼ିକରେ ଚାଷୀଙ୍କ ଠାରୁ ମିଲର ମାନେ କିଣୁଥିବା ଧାନ ଅଖା ଫେରସ୍ତ କରିବା କଥା। ଝୋଟ ଅଖା ବାବଦକୁ 10 ଟଙ୍କା ଏବଂ ପ୍ଲାଷ୍ଟିକ ଅଖା ବାବଦକୁ 5 ଟଙ୍କା ଚାଷୀଙ୍କ ଖାତାକୁ ଦେବାକୁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି, ହେଲେ ଏ ବାବଦ ଟଙ୍କା ଚାଷୀଙ୍କୁ ନ ଦେଇ ହେଉଛି ଲୁଟ। ବର୍ଷକୁ ପ୍ରାୟ 28 କ୍ୱିଣ୍ଟାଲ ମୋର ଧାନ ହେଉଛି, ମୁଁ ଦେଉଛି 28 ଦିନେ 56-60 ବ୍ୟାକେଜ୍ ଭଳିଆ ମୋର ଯାଉଛି, କାରଣ ସବୁ 50 କେଜି କେବେ ସମ୍ଭବ ନୁହେଁ, କମ୍ ବେଶୀ ହେଇପାରେ 60 କେଜି। ଏପର୍ଯ୍ୟନ୍ତ ମୁଁ 15 ବର୍ଷ ହେଲା ଭଳିଆ ଧାନ ଦେଲିଣି, କେବେ ଗୋଟିଏ ପଇସା ଏ ବାବଦରେ ସୋସାଇଟି ଆମକୁ ଦେଇନି। ଚାଷୀ ଯେଉଁ ଅଖା ଦେଉଛି ସେମାନେ ତାଙ୍କର ଅଛି ଯେଉଁ ଗନି ବ୍ୟାଗ ଦେବା କଥା, ଚାଷୀ ବି ଗନି ବ୍ୟାଗ ଦେଇପାରୁନାହିଁ, ଚାଷୀ ବ୍ୟାଗ ଗନି ବ୍ୟାଗ ଦେଇପାରୁନି। ଯଦି ସେମାନେ କହୁଛନ୍ତି ଆମେ ଅଖା ଦେବୁ, ତାହେଲେ ଆମେ ବି ଦେବୁ ଅଖା, ଛିଣ୍ଡା ମିଣ୍ଡା ଅଖା ଦେବୁ, ଚାଷୀ ବି ତାକୁ ନେବାକୁ ଚାହୁଁନି। ଇଏ ଭଲ ଅଖା ଦେବେ, ସେ ପାଇଲା ବେଳକୁ ଛିଣ୍ଡା ଅଖା ପାଇବେ, ଆଉ ଧଳା ବ୍ୟାଗ ଯେଉଁ ଦେଉଛି ସେଥିରେ ପାଇବା କଥା କିଛି ପଇସା ତାକୁ ଦେଉନାହାନ୍ତି ଆଉ। ଫେବୃଆରୀରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚାଷୀଙ୍କ ଅଖା ଫେରସ୍ତ ସମ୍ପର୍କରେ ଅବଗତ କରାଯାଇଥିଲା, ଆଉ ଯାଜପୁରରେ ଯୋଗାଣ ବିଭାଗରେ ଖୋଲି ଯାଇଥିଲା ଅଖା ଦୁର୍ନୀତିର ଗୁମର। ଜିଲ୍ଲାରେ ଥିବା 112 ପ୍ୟାକ୍ସରୁ 15 ମିଲର ଯୋଗାଣ ବିଭାଗ ମାଧ୍ୟମରେ ଧାନ କିଣୁଛନ୍ତି, ହେଲେ ଅଖା ଟଙ୍କା ଫେରସ୍ତ ପରିବର୍ତ୍ତେ ଚାଷୀ ଟଙ୍କା ସିଧା ସିଧା କାହା ପକେଟକୁ ଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଏ ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଚାଷୀଙ୍କ ପକ୍ଷରୁ କୌଣସି ଅଭିଯୋଗ ଆସିନାହିଁ, ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଖା ତ ପଇସା କେଉଁ ବର୍ଷ ପାଇନୁ, ପଚାରୁ ପ୍ରତି ବର୍ଷ ସାର୍ ଅଖା ପଇସା କୁଆଡ଼େ ଗଲା ନା ଆସିବ, ଆଉ ତ ଆସିନି ତ ଆଜି ପର୍ଯ୍ୟନ୍ତ ଆମେ ପାଇନୁ। ଆଜ୍ଞା 10 ବର୍ଷ ହେଲା ଧାନ ମୁଁ ଦେଲିଣି ସୋସାଇଟିରେ, କଟିକଟା ସୋସାଇଟିରେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଅଖା ପଇସା ପାଇନାହିଁ। ମୁଁ ବି ପ୍ରତିବର୍ଷ କଟିକଟା ସୋସାଇଟିରେ 50 କ୍ୱିଣ୍ଟାଲରୁ ଅଧିକା ଧାନ ପ୍ରତିବର୍ଷ ମିଲରକୁ ଆସିକି ଏଠି ଯେଉଁ ନିଅନ୍ତି ଆମେ ବି ଦେଉ, କିନ୍ତୁ ଏଠି ଯେଉଁ ଆମେ ବସ୍ତା ଯେଉଁ କିଣିକି ଆଣୁଛୁ ପ୍ରତିବର୍ଷ 50 ବସ୍ତା ହଉ 60 ବସ୍ତା ହଉ, ଏ ପଇସା ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ମୁଁ ଯେଉଁ 10 ବର୍ଷ ହେଲା ଭିତରେ ଧାନ ଦେଇଛି ଦିନେ ଗୋଟେ ଟଙ୍କା ବି ମିଳୁନି। ମୁଁ ଯାଜପୁର ଜିଲ୍ଲାରେ ଯୋଗାଣ ଅଧିକାରୀ ରୂପେ ଜିଲ୍ଲା ଯୋଗାଣ ଅଧିକାରୀ ଜଏନ୍ କରିବା ଭିତରେ କୌଣସି ଲିଖିତ ବା ଓରାଲ ଅଭିଯୋଗ ମୋ ପାଖକୁ ଆସିନାହିଁ ଯେ ଖାଲି ଅଖା ଯେଉଁ ଚାଷୀମାନେ ପାଇ ତା'ର ମୂଲ୍ୟ ପାଇନାହାନ୍ତି। ଯଦି ଏଭଳି ଲିଖିତ ଅଭିଯୋଗ ଆସେ ତାର ତଦନ୍ତ କରି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାଜପୁର ଧାନର ପେଣ୍ଠ ନୁହେଁ, ତଥାପି ଖାଇଗଲେ କୋଟି କୋଟି ଟଙ୍କା। ସେହି କ୍ରମରେ ଧାନ ଅମଳର ପେଣ୍ଠସ୍ଥଳ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଖାକୁ ନେଇ କେମିତି ସ୍ଥିତି ଥିବ ତାହା ଏହି ଘଟଣାରୁ ସ୍ପଷ୍ଟ ହେଉଛି। ପ୍ରଶ୍ନ ଉଠୁଛି, ଚାଷୀଙ୍କ ଏହି ସମସ୍ୟାକୁ କାହିଁକି ଗୁରୁତ୍ୱର ସହ ବିଚାର କରୁନାହାନ୍ତି ରାଜ୍ୟ ସରକାର? କାହିଁକି ଅଖା ବ୍ୟାଗ ବଦଳରେ ମିଳୁନି ଟଙ୍କା? ମିଲରମାନଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଯାଜପୁରରୁ କ୍ୟାମେରା ପର୍ସନ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।